ହାଇ ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ନ୍ୟାସନାଲକୁ। ତ ପୁଣି ଗୋଟେ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ବହୁତ ପିଲାମାନେ କମେଣ୍ଟ କରୁଥିଲେ କ'ଣ ନା, ଆମର ସାର୍ ଆମର ଯେଉଁ ANM JNM BSC ନର୍ସିଂ PBU ଡିପ୍ଲୋମା ନର୍ସିଂ ସମସ୍ତଙ୍କର ଆମର କେବେ ଆଡ଼ମିସନ୍ ଆସିବ, ଠିକ୍ ଅଛି। ତ ମୁଁ ସବୁ ପିଲାଙ୍କୁ ଡାଉଟ୍ କ୍ଲିୟର୍ କରିବା ପାଇଁ କହି ରଖୁଛି। ଦେଖନ୍ତୁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ଅପଡ଼େଟ୍ ଆସିଛି। ଦେଖନ୍ତୁ ଆମର ଆଜିର ଡେଟ୍ରେ 17/8 ଆମର ଗୋଟେ ପ୍ରକାଶ ପାଇଛି ଆମର ଡାଇରେକ୍ଟୋରେଟ୍ ଅଫ୍ ମେଡ଼ିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଅଫ୍ ଓଡ଼ିଶା ତରଫରୁ। ଦେଖନ୍ତୁ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିବ ଏଠି ଫୁଲ୍ ଡିଟେଲ୍ସ ଦେଇଦେଇଛି। ତ ଆପଣ ଯଦି ଏ PDF ବି ଚାହୁଁଛନ୍ତି ଦେନ୍ ଆମ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ ଉପରେ ଯାଇକି ଜଏନ୍ ହୁଅନ୍ତୁ, ଆମେ ସେଠି ଆପଣଙ୍କୁ ଏ PDF ପ୍ରୋଭାଇଡ଼ କରିଦେବୁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ଦେନ୍ କମେଣ୍ଟ ସେସନ୍ରେ କମେଣ୍ଟ କରିଦିଅନ୍ତୁ, ନା ଆମେ ଆପଣଙ୍କର ନିଶ୍ଚିନ୍ତ ରିପ୍ଲାଏ ଦେବୁ, ଠିକ୍ ଅଛି। ତ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଯାଇକି ଏବେ ଜଲ୍ଦି ସେୟାର କରନ୍ତୁ, ଏମିତି ନିଶ୍ଚିନ୍ତ ଆପଣମାନେ ଅପଡ଼େଟ୍ ଭିଡ଼ିଓ ଆଗ ପ୍ରଥମେ ପାଇପାରିବେ, ଠିକ୍ ଅଛି। ଠିକ୍ ଅଛି, ତ ଦେଖନ୍ତୁ ଏଠି କ'ଣ କହିଲା ନା, ଆମର ରହିଲା ଡାଇରେକ୍ଟର ଅଫ୍ ମେଡ଼ିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଓଡ଼ିଶା ତରଫରୁ ଏଇଟା ଆସିଛି। ଦେଖନ୍ତୁ ଆଡ଼ମିସନ୍ ନୋଟିସ୍ ଫର୍ ANM JNM ବେସିକ୍ BSC PBBSC MSC ନର୍ସିଂ ଆଉ PB ଡିପ୍ଲୋମା ନର୍ସିଂ ସବୁ ନର୍ସିଂ କୋର୍ସର ଆମର ଆଡ଼ମିସନ୍ ପାଇଁ କେବେ କ'ଣ ହେବ କେମିତି ହେବ ତ ସବୁ ଆସିଯାଇଛି ଗୋଟେ ନୋଟିସ୍ ଆମ ପାଖକୁ, ଠିକ୍ ଅଛି। ଦେଖିଦିଅନ୍ତୁ କୋର୍ସ ଏଇଟା କ'ଣ, ଦାଟ ଇଜ୍ ଆମର 2022 ଆଉ 23 ପାଇଁ, ଠିକ୍ ଅଛି। ତ ଦେଖିଦିଅନ୍ତୁ ଏଠି କ'ଣ କହିଲା ନା, ଅନଲାଇନ୍ ଆପ୍ଲିକେସନ୍ ଆର୍ ଇନଭାଇଟେଡ୍ ଫ୍ରମ୍ ଦି ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ ଫର୍ ଆଡ଼ମିସନ୍ ଟୁ ANM JNM ବେସିକ୍ BSC PBBSC MSC ଆଣ୍ଡ PB ଡିପ୍ଲୋମା ନର୍ସିଂ କୋର୍ସ ଇନ୍ ଅଲ୍ ଦି ONMRC ଦାଟ ଇଜ୍ ଆମର ଓଡ଼ିଶା ନର୍ସେସ୍ ଆଣ୍ଡ ମିଡ୍ ୱାଇଫ୍ରି ରେଜିଷ୍ଟ୍ରେସନ୍ କାଉନ୍ସିଲ୍ ରିକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ନର୍ସିଂ ଇନଷ୍ଟିଚ୍ୟୁସନ୍ ଅଫ୍ ଦି ଷ୍ଟେଟ୍ ଫର୍ ଦି ଏକାଡେମିକ୍ ସେକ୍ସନ୍ 2022-23, ଠିକ୍ ଅଛି। ତ ଆମର 2022-23 ପାଇଁ ଆମର ONMRC ଅଣ୍ଡର୍ରେ ଆମର ANM JNM ଯେତେକ ବି ସବୁ ନର୍ସିଂ କୋର୍ସ ରହିଲା ତା ପାଇଁ ଆମର ଆଡ଼ମିସନ୍ ନୋଟିସ୍ ଆସିଯାଇଛି। ଦେନ୍ ଦେଖନ୍ତୁ ତାପରେ କ'ଣ କହିଲା ନା, ଇଣ୍ଟେଣ୍ଡିଂ କ୍ୟାଣ୍ଡିଡେଟ୍ ମଷ୍ଟ ବି ସବମିଟ୍ ଦେୟାର ଅନଲାଇନ୍ ଆପ୍ଲିକେସନ୍। ତ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ, ଦେଖନ୍ତୁ 20/8, ଠିକ୍ ଅଛି। ତ ଏଇ 20 ଆପଣଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ବହୁତ ଶୀଘ୍ର ଷ୍ଟାର୍ଟ ହେଇଛି ଏଥରକ। ଦେଖ ଯେଉଁଟା ଆମର ଲାଷ୍ଟ ଡେଟ୍ ଅଛି, ଦେଖନ୍ତୁ ଯେଉଁଟାକି 9/9/2022, ଠିକ୍ ଅଛି। ତ ଆମର 9 ସେପ୍ଟେମ୍ବର 2022 ହେଉଛି ଲାଷ୍ଟ ଡେଟ୍, ଠିକ୍ ଅଛି। ତ ଆପଣମାନେ ଏଇ ଡେଟ୍ରେ ଆପଣମାନେ ନର୍ସିଂର ଯେଉଁ ସବୁ କୋର୍ସ ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି ଏସବୁ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ କ'ଣ କହିଲା ନା, ଆପ୍ଲିକେସନ୍ ଫି ଆପଣଙ୍କ ପାଇଁ କେତେ ରହିବ ନା, 300 ରହିବ ଫର୍ ANM କୋର୍ସ, ଆରେ 5 ରହିବ କ'ଣ ନା GNM ପାଇଁ, ଆଉ BSC ନର୍ସିଂ କୋର୍ସ ପାଇଁ କେତେ ରହିବ, ଦ୍ୟାଟ୍ ଇଜ୍ BSC ନର୍ସିଂ କୋର୍ସ ପାଇଁ ଆପଣଙ୍କର ରହିବ 1,000, ଠିକ୍ ଅଛି। ତ ଭାବୁଛି ଆପଣ ନିଶ୍ଚିନ୍ତ ବୁଝିପାରିଲେ, ଆମର ଯେଉଁ PBBSC MSC PB ଡିପ୍ଲୋମା କୋର୍ସ ରହିଲା ତାଙ୍କ ପାଇଁ ସେ ଯେଉଁଟା ବ୍ୟାଙ୍କ ଚାର୍ଜେସ୍କୁ ଛାଡ଼ିକରି ଆଉ ଯାହା ରହିଲା ସେଇଟା ଆପ୍ଲିକାନ୍ସଠୁ ନେବେ, ଠିକ୍ ଅଛି। ତ ଭାବୁଛି ଆପଣ ନିଶ୍ଚିନ୍ତ ବୁଝିପାରିଲେ। ଦେଖନ୍ତୁ ଏଇସବୁ ଯାହା ବି ସବୁ ପ୍ରୋସ୍ପେକ୍ଟସ୍ ଆମର ଆସିବ ତା'ର ସବୁ ଗାଇଡ଼ଲାଇନ୍, ତ ଆର ବର୍ଷ ତ ଆପଣମାନେ ଜାଣିଥିବେ ଆମର ଯେଉଁ ଆଡ଼ମିସନ୍ ପ୍ରୋସେସ୍ କେମିତି ହେଇଥିଲା, ଯେ ଆମର କ୍ୟାରିୟର୍ ମାର୍କ ଉପରେ ଆମର ଡିପେଣ୍ଡ କରିକି ହେଇଥିଲା। ଏଥର ବି ମୁଁ ଯେତିକି ସିଓର ଆପଣଙ୍କର କ୍ୟାରିୟର୍ ମାର୍କ ଅନୁସାରେ ହେବ, ମାନେ ଆପଣଙ୍କର +2 ଆଉ 10th ଆପଣଙ୍କର କାଲକୁଲେସନ୍ କରାଯାଇକରି ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ମେ ବି ଏଇଟା 100% ହେବ, କିନ୍ତୁ ଆମର ନେକ୍ସଟ ଇୟରରୁ ଆପଣଙ୍କର ଯେଉଁଟା ଥିଲା ନିଟ୍ ହେଇଯିବ କାହା ପାଇଁ, ଦ୍ୟାଟ୍ ଇଜ୍ BSC ନର୍ସିଂ କୋର୍ସ ପାଇଁ ଆପଣଙ୍କର ନିଟ୍ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଭାବୁଛି ଏ ବର୍ଷ ଆପଣଙ୍କ ପାଇଁ ନିଟ୍ ରହିବନି, ତ ଦେଖିବା ତାର ପ୍ରୋସ୍ପେକ୍ଟସ୍ ଆସୁ ଆମେ ଆପଣଙ୍କୁ ନିଶ୍ଚିନ୍ତ କନଫର୍ମେସନ୍ କରାଇଦେବୁ, ଠିକ୍ ଅଛି। ତ ପ୍ରୋସ୍ପେକ୍ଟସ୍ ଦେଖନ୍ତୁ ଆପଣଙ୍କର ଯେଉଁ ରହିଲା DOH ODISHA.NIC.IN ଆମର 20/8 ସୁଦ୍ଧା ତାର ପ୍ରୋସ୍ପେକ୍ଟସ୍ ପଳାଇ ଆସିବ। ନିଶ୍ଚିନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ କରାଇଦେବୁ, ଠିକ୍ ଅଛି। ତ ଆପଣମାନେ ଦେଖିନିଅନ୍ତୁ, ତ ଏଇସବୁ ଡେଟ୍ ଆପଣମାନେ ନିଶ୍ଚିନ୍ତ ନୋଟେଟ୍ କରି ରଖନ୍ତୁ ଯଦି ଆପଣମାନେ ନର୍ସିଂ ଆଡ଼ମିସନ୍ କରିବା ପାଇଁ ଚାହୁଁଥାନ୍ତି, ଠିକ୍ ଅଛି। ତ ଦେଖନ୍ତୁ ଆମର ପ୍ରୋସ୍ପେକ୍ଟସ୍ କେବେ ପଳାଇ ଆସିବ, ଦ୍ୟାଟ୍ ଇଜ୍ 20/8/2022 ପଳାଇ ଆସିବ ପ୍ରୋସ୍ପେକ୍ଟସ୍, ଯେଉଁଟାକି ସବୁ ଆମର ନର୍ସିଂ ଯେକୌଣସି ନର୍ସିଂର ଆମର ପଳାଇ ଆସିବ, ଠିକ୍ ଅଛି। ଦେନ୍ ଆପଣ ଅନଲାଇନ୍ ଆପ୍ଲିକେସନ୍ ଆମର କେବେ ସବମିଟ୍ କରିବେ, ଦେଖନ୍ତୁ ଆମର 20/8 ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ସବୁ ନର୍ସିଂ କୋର୍ସର 20/8 ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଲାଷ୍ଟ ଡେଟ୍ ଅଫ୍ ଅନଲାଇନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ କେବେ, ଦ୍ୟାଟ୍ ଇଜ୍ 5/9/2022, ଠିକ୍ ଅଛି। ସବୁ କୋର୍ସ ପାଇଁ ସେ ସେମ୍ ରହିବ। ଦେନ୍ ତ ଦେନ୍ ଦେଖନ୍ତୁ ଆମର ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଅଫ୍ ଆପ୍ଲିକେସନ୍, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ଆପଣଙ୍କ ପାଖରେ ଆହୁରି 4 ସମୟ ଅଛି। ତ ଯଦି ଆପଣମାନେ କରିନାହାନ୍ତି ଏଇ 4 ଭିତରେ କରିପାରିବେ, ଠିକ୍ ଅଛି। ତ ଆମର କେତେ ରହିଲା, ଦ୍ୟାଟ୍ ଇଜ୍ 9/9/2022, ଠିକ୍ ଅଛି। ତ ଆପଣଙ୍କର ଆମର ଏଇ 20 ସେପ୍ଟେମ୍ବର 9 ଲାଷ୍ଟ ଡେଟ୍, ତା ଭିତରେ ଆପଣଙ୍କୁ ସବୁ ମାଇଣ୍ଡ ସେଟ୍ କରିବାର ଅଛି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ମୁଁ ସବୁ ଭିଡ଼ିଓ ବନେଇଦେବି। ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ବି ଡାଉଟ୍ ରହୁଛି ଆମକୁ ଡାଇରେକ୍ଟ କମେଣ୍ଟ ସେକ୍ସନ୍ରେ ପଚାରନ୍ତୁ, ନହେଲେ ଆମ ହ୍ୱାଟ୍ସଅପ୍ ନମ୍ବରରେ ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରି ପଚାରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବୁ। ଆଉ ଗୋଟେ କଥା, ଯେକୌଣସି ରିଗାର୍ଡିଂ ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିଦିଅନ୍ତୁ, ଆମେ ଆପଣଙ୍କ ସେ ରିଗାର୍ଡିଂ ସବୁ ନିଶ୍ଚିନ୍ତ ଆପଣଙ୍କ ପାଇଁ ଭିଡ଼ିଓ ଆଣିବୁ, ଠିକ୍ ଅଛି। ତ ଆଜିକାଲି ଯଦି PDFଟି ଆପଣମାନେ ଚାହୁଁଥାନ୍ତି ଦେନ୍ ଆମ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇକି ଆମକୁ ମେସେଜ୍ କରନ୍ତୁ, ଦେନ୍ ଆମେ ଆପଣଙ୍କୁ ନିଶ୍ଚିନ୍ତ ସେଠି ପ୍ରୋଭାଇଡ଼୍ କରିଦେବୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଯେତେ ସବୁ ସାଙ୍ଗ ପିଲାମାନେ ଅଛନ୍ତି ଆଉ ଆପଣଙ୍କ ଷ୍ଟାଟସ୍ରେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ନର୍ସିଂ ରିଲେଟେଡ୍ ଯେକୌଣସି ଡାଉଟ୍ ଆପଣଙ୍କ ରହିଲା ଆପଣ ନିଶ୍ଚିନ୍ତ କ୍ଲିୟର ହେଇପାରିବେ, ଠିକ୍ ଅଛି। ତ ଆଜି ପାଇଁ
तो ठीक अच्छे आज ये अपडेट था, नेक्स्ट आगामी एमती गोटे अपडेट भिडियो देखा हे, तो आज रही जय जगन्नाथ।